ଚାଷୀଙ୍କୁ ଦିବାଲି ବୋନସ୍। ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଭେଟି ଦେଲେ ମୋଦି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ବାରତମ କିସ୍ତିରେ 8 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ। ମାତ୍ର ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ତାଲିକା ଯୋଗୁଁ ଓଡ଼ିଶାର ଲକ୍ଷାଧିକ ଚାଷୀ ବଞ୍ଚିତ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 8 କୋଟିରୁ ଅଧିକ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ହିସାବରେ 16,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ଏହି ଟଙ୍କା ଚାଷୀଙ୍କ ଖାତାକୁ ପଠାଇବା ସହିତ ପିଏମ୍ କିଷାନ ସମ୍ମିଳନୀର ଉଦ୍ଘାଟନ ମଧ୍ୟ କରିଛନ୍ତି। ସେହିପରି ଏକ ରାଷ୍ଟ୍ର ଏକ ଉର୍ବର ଯୋଜନାର ବି ଶୁଭାରମ୍ଭ କରାଯାଇଛି। ଏହା ବାଦ 600 ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା କୃଷି ସହିତ ଜଡ଼ିତ କୃଷକଙ୍କ ସମସ୍ତ ଆବଶ୍ୟକତା ପୂରଣ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ କେ କରୋଡୋ କିଷାନୋ କୋ ପିଏମ୍ କିଷାନ ସମ୍ମାନ ନିଧି କେ ରୂପ ମେ 16,000 କରୋଡ ରୁପିଏ କି ଏକ ଔର କିସ୍ତ ଉନକେ ଖାତେ ମେ ଜମା ହୋ ଗଈ। ଆପ ମେ ସେ ଭି ଜୋ କିଷାନ ୟହାଁ ବୈଠେ ହୋଙ୍ଗେ ଅଗର ମୋବାଇଲ ଦେଖେଙ୍ଗେ ତୋ ଆପକେ ମୋବାଇଲ ପେ ଖବର ଆ ଗଈ ହୋଗି କି 2000 ରୁପିଆ ଆପକେ ଜମା ହୋ ଚୁକେ ହେଁ। ସେପଟେ ପିଏମ୍ କିଷାନ ଯୋଜନା ଲାଗି କେନ୍ଦ୍ର ସରକାର ବାରମ୍ବାର ଚାଷୀଙ୍କ ତାଲିକା ମାଗିବା ପରେ ବି ଏବେ ସୁଦ୍ଧା ରାଜ୍ୟ ସରକାର ମାତ୍ର 40,87,592 ଜଣ ତାଲିକା ଦେଇପାରିଛନ୍ତି। ଆଉ ତାହା ଭିତରେ ବି ପ୍ରାୟ 9,000 ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ଦେଇଥିଲେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୋଲତାଡ଼ ହେବା ପରେ ଏହାର ତଥ୍ୟ ସାମ୍ନାକୁ ଆସିଛି। ତେବେ ସଂସଦରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ ଓଡ଼ିଶାରେ ଫେବୃଆରୀ 2022 ସୁଦ୍ଧା 39,36,731 ଜଣ ଚାଷୀ ଲାଭାନ୍ୱିତ ହୋଇଛନ୍ତି। ଏହି 39 ଲକ୍ଷ ଚାଷୀଙ୍କ ମଧ୍ୟରୁ ଅନେକ ଚାଷୀ ବିଭିନ୍ନ କିସ୍ତିରୁ ବି ବଞ୍ଚିତ। ତେବେ ଶୁଣନ୍ତୁ ପିଏମ୍ କିଷାନ ଯୋଜନା ପାଇବାରୁ ବଞ୍ଚିତ ହୋଇଥିବା ଚାଷୀ କ'ଣ କହୁଛନ୍ତି। କେନ୍ଦ୍ର ସରକାର ମୋତେ 2000 ଦେଉଥିଲେ, ମୁଁ 2ଟା କିସ୍ତି ପାଇଛି। ଆମ ଓଡ଼ିଶା ସରକାର ସେ ପଇସାଟା ବନ୍ଦ କରି ରଖିଛନ୍ତି। କ'ଣ ପାଇଁ? ତାହେଲେ ସେ ବନ୍ଦ କରି ଆମେ ଚଳିବୁ, ଚାଷବାସ କରିବୁ କେମିତି? ମୋର କିଷାନ ଯୋଜନା ବି ନାଁ ଥିଲା। ମୋର କିଷାନ ଯୋଜନାରେ 2ଟା କିସ୍ତି ଆସିଲା, ଲୋକ 7ଟା ନକା କିସ୍ତି ପାଇଲେଣି, ମୋର କିସ୍ତି ନାହିଁ, ମୋର ପଇସା ଆସୁନାହିଁ, ଆହୁରି 5ଟା କିସ୍ତି ଆସୁନି। ମୁଁ ଆଜ୍ଞା ଗରିବ ଚାଷୀ, ମୁଁ କେମିତି ଚଳିବି, ମୁଁ କେମିତି କ'ଣ କରିବି? ମୋଦିଙ୍କ ଫୋକସରେ ଚାଷୀ, ତେଣୁ ଚାଷୀଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ ଏବଂ ଅର୍ଥନୀତିକୁ କିଭଳି ସଶକ୍ତ କରାଯିବ ସେ ନେଇ ଅନେକ ଯୋଜନା କରିଛି କେନ୍ଦ୍ର। 2022-23 କୃଷି ବଜେଟ୍ ବୃଦ୍ଧି କରି 1,13,960 କୋଟି ଟଙ୍କା କରାଯାଇଛି। କେନ୍ଦ୍ର ସରକାର ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ ପିଏମ୍ କିଷାନ ଟଙ୍କା ପଠାଉଛନ୍ତି। ମାତ୍ର ଓଡ଼ିଶାରେ ଚାଷୀଙ୍କ ଆୟ ବଢ଼ିବାର ନାଁ ଧରୁନି। ଜାତୀୟ ସ୍ତରରେ ଚାଷୀଙ୍କ ଆୟ 10,000 ଉର୍ଦ୍ଧ୍ୱ ଥିବାବେଳେ ରାଜ୍ୟରେ ମାତ୍ର 5,112 ଟଙ୍କାରେ ସୀମିତ ରହିଛି ଆୟ। ଏପରି ସ୍ଥଳେ କେନ୍ଦ୍ର ଦେଉଥିବା ପିଏମ୍ କିଷାନ ଟଙ୍କାରୁ କାହିଁକି ଓଡ଼ିଶାର ଚାଷୀଙ୍କୁ ରାଜ୍ୟ ସରକାର ବଞ୍ଚିତ କରୁଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।